ପାକିସ୍ତାନରେ ବିକୃତ ରାଜନୀତି ହନି ଟ୍ରାପ୍ରେ ପାକ୍ ରାଜନେତା ପାକ୍ର ନାମୀ ଦାମୀ ଅଭିନେତ୍ରୀ ଓ ମଡେଲଙ୍କ ସହାୟତାରେ ରାଜନେତାଙ୍କୁ କରାଯାଉଛି ଟାର୍ଗେଟ୍ ରାଜନେତାଙ୍କୁ ହନି ଟ୍ରାପ୍ରେ ଫସାଇ ବ୍ଲାକ୍ମେଲ୍ କରାଯାଉଥିଲା ପାକିସ୍ତାନର ସେନା ଏବଂ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱା ଏବଂ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫେଜ୍ ହମିଦ୍ ଏଥିରେ ସାମିଲ ଥିବା ଜଣାପଡ଼ିଛି ପାକ୍ ସେନାର ପୂର୍ବତନ ମେଜର ଆଦିଲ ରଜା ଏହି ଅଭିଯୋଗ ଆଣିଛନ୍ତି ରାଜଧାନୀ ଇସ୍ଲାମାବାଦ ସମେତ ଦେଶର ଅନ୍ୟ ପ୍ରମୁଖ ସ୍ଥାନରେ ସେନା ଏବଂ ଆଇଏସ୍ଆଇର ସେଫ୍ ହାଉସ୍ ରହିଛି ଏଠାକୁ ନେତାମାନଙ୍କୁ ଡକାଯାଇ ଅପ୍ୟାୟିତ କରାଯାଉଥିଲା ଏଠାରେ ଅଭିନେତ୍ରୀ ଓ ମଡେଲମାନେ ନେତାମାନଙ୍କର ଶଯ୍ୟା ସଙ୍ଗିନୀ ସାଜୁଥିଲେ ଏହି ସମୟରେ ସେମାନଙ୍କର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ ହେଉଥିଲା ପରେ ନେତାମାନଙ୍କୁ ଭିଡ଼ିଓ କ୍ଲିପ୍ ପଠାଇ ବ୍ଲାକ୍ମେଲ୍ କରାଯାଉଥିଲା ଆଦିଲ ରଜା ଚାରିଜଣ ଅଭିନେତ୍ରୀଙ୍କ ନାଁ ସ୍ପଷ୍ଟ ଭାବେ ଖୁଲାସା କରିନାହାନ୍ତି ସେମାନଙ୍କ ନାମରେ ପ୍ରାରମ୍ଭିକ ଅକ୍ଷରକୁ ବ୍ୟବହାର କରିଛନ୍ତି ସେମାନେ ହେଲେ ଏମ୍ଏଚ୍ ଏମ୍କେ କେକେ ଏବଂ ଏସ୍ଏ ପାକିସ୍ତାନୀ ଗଣମାଧ୍ୟମ ଏମାନଙ୍କୁ ଯଥାକ୍ରମେ ମେହବିସ୍ ହୟାତ୍ ମାହିରା ଖାନ୍ କୁବ୍ରା ଖାନ୍ ଏବଂ ସଜଲ ଅଲି ବୋଲି ଦର୍ଶାଉଛି କିଛି ଅଶ୍ଳୀଳ ଭିଡ଼ିଓ ବି ଲିକ୍ ହୋଇଛି ଏହି ଚାରି ଅଭିନେତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଆଦିଲ ରଜାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେପଟେ ପୂର୍ବତନ ମେଜର ଆଦିଲ ରଜା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡ଼ିଓ ମେସେଜ୍ ଜାରି କରିଛନ୍ତି ସେ କହିଛନ୍ତି ପାକିସ୍ତାନୀ ସେନା ଦେଶର ନେତାଙ୍କୁ ହନିଟ୍ରାପ୍ ଦ୍ୱାରା ଫସାଉଛି ଆଗକୁ ପାକ୍ର ଜାତୀୟ ରାଜନୀତି ସାଂଘାତିକ ମୋଡ଼ ନେବ ବୋଲି କୁହାଯାଉଛି ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30 ସତେଜ ସକାଳରେ ଖବର କାଗଜର ତାଜା ଖବର ଗରମ ଚା ସହ ମଧୁର ଆଳାପ ଖବର ଉପରେ ଆପଣଙ୍କ ମତମନ୍ତବ୍ୟ ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00